ସାମୁଦ୍ରିକ ବାତ୍ୟା ୟସ୍‌ର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଉପକୂଳବର୍ତ୍ତୀ ତଥା ତଳିଆ ଅଞ୍ଚଳରୁ ଲୋକଙ୍କୁ ଅସ୍ଥାୟୀ କେନ୍ଦ୍ରକୁ ସ୍ଥାନାନ୍ତର ଉପରେ ଗୁରୁତ୍ୱାରୋପ। କୋଭିଡ୍ ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଜରୁରୀ ବୈଠକରେ ନିଷ୍ପତ୍ତି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 26 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳର ସ୍ଥଳଭାଗ ଛୁଇଁବାକୁ ଯାଉଥିବା ସାମୁଦ୍ରିକ ଝଡ଼ ୟସ୍ ଯୋଗୁଁ ସମ୍ଭାବ୍ୟ ବିପଦକୁ ମୁକାବିଲା ପାଇଁ ଏବେ ଉପକୂଳ ଜିଲ୍ଲାମାନଙ୍କରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ ସତ୍ତ୍ୱେ ଏକ ଜରୁରୀ ବୈଠକ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କି ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ଅଧ୍ୟକ୍ଷତା କରିବା ସହିତ ବାତ୍ୟା ୟସ୍‌ର ମୁକାବିଲାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ବାତ୍ୟାରେ ଆସନ୍ତା 24 ତାରିଖ ରାତିରୁ ବର୍ଷା ଓ ପବନ ଆରମ୍ଭ ହୋଇ ସ୍ଥଳଭାଗ ଛୁଇଁବା ବେଳକୁ ଭୟାନକ ସ୍ଥିତି ଉପୁଜିବାକୁ ଯାଉଥିବା ବେଳେ ଏହାର ମୁକାବିଲା ପାଇଁ ପ୍ରତ୍ୟେକ ବିଭାଗ ପକ୍ଷରୁ ମିଳିତ ଉଦ୍ୟମ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। 25 ତାରିଖ ରାତିରୁ 26 ତାରିଖରେ ୟସ୍‌ର ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ବର୍ଷା ସାଙ୍ଗକୁ ପବନର ବେଗ ଅତି ପ୍ରବଳ ହେବାକୁ ଯାଉଥିବା ନେଇ ପାଣିପାଗ ବିଭାଗ କରିଥିବା ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରସ୍ତୁତି ପାଇଁ ସେ ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ଆର୍ସିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ତଥା ତଳିଆ ଅଞ୍ଚଳରୁ ଲୋକଙ୍କୁ ଆଖପାଖରେ ଥିବା ବାତ୍ୟାଶ୍ରୟସ୍ଥଳୀ ଏବଂ ଆବଶ୍ୟକ ସ୍ଥଳେ ସ୍କୁଲ୍ ଓ କଲେଜ ବିଲ୍ଡିଂକୁ ସ୍ଥାନାନ୍ତର ପାଇଁ ସ୍ଥିର କରାଯାଇଛି। ଏନେଇ ଜିଲ୍ଲାର ଉପକୂଳବର୍ତ୍ତୀ ସମସ୍ତ ବାତ୍ୟାଶ୍ରୟସ୍ଥଳୀକୁ ରହିବା ଉପଯୋଗୀ କରିବା ପାଇଁ ଏଥିରେ ଲାଇଟ୍, ପାଣି, ଖାଦ୍ୟ ପ୍ରଭୃତି ବ୍ୟବସ୍ଥା କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଏମିତିକି ସାମ୍ପ୍ରତିକ କୋଭିଡ୍ ସ୍ଥିତିକୁ ଦୃଷ୍ଟିରେ ରଖି କୋଭିଡ୍ ସଂକ୍ରମିତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ସ୍ଥାନାନ୍ତରିତ ଲୋକଙ୍କ ପାଇଁ ଅତିକମ୍ରେ 7 ଦିନର ଔଷଧ, ଖାଦ୍ୟ ଓ ଆନୁଷଙ୍ଗିକ ସାମଗ୍ରୀ ମହଜୁଦ ରଖିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ସଦର ମହକୁମା ସମେତ ବ୍ଲକ ସ୍ତରରେ ଜଣେ ଜଣେ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ଏଥିସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସୂଚନା ଦେଇଥିଲେ। ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ଆଲର୍ଟ ରହିଥିବା ସେ କହିଥିଲେ। ଜିଲ୍ଲାର ବାତ୍ୟା ମୁକାବିଲା ପ୍ରସ୍ତୁତି ଅନୁଧ୍ୟାନ ପାଇଁ 23 ତାରିଖରେ ରାଜ୍ୟ ମୁଖ୍ୟ ଶାସନ ସଚିବ ବାଲେଶ୍ୱର ଆସୁଥିବା ବେଳେ ଆବଶ୍ୟକ ପଡ଼ିଲେ ତାଙ୍କର ପରାମର୍ଶକ୍ରମେ ଆଉ କିଛି ଅଧିକ ପଦକ୍ଷେପ ନିଆଯାଇପାରେ ବୋଲି ଜିଲ୍ଲାପାଳ ସମସ୍ତଙ୍କୁ ସୂଚିତ କରିଥିଲେ। ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗେ ଇନ୍ ଡିଟେଲ୍ ଡିସ୍କସନ୍ ହୋଇଛି। ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗେ ତାଙ୍କର ପ୍ରିପାରେସନ୍ ଆମେ ରିଭ୍ୟୁ କରିଛି। ଆଜ୍ ପର୍ ଦ ଗାଇଡ୍ଲାଇନ୍ ଆଣ୍ଡ ଆଜ୍ ପର୍ ଦ ଡାଇରେକ୍ସନ୍ସ ଅଫ୍ ଏସ୍ଆର୍ସି ଅଫିସ୍ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆଜି ଆମେ ରିଭ୍ୟୁ କରିଲେ ଷ୍ଟାର୍ଟିଂ ଫ୍ରମ୍ ବ୍ଲକ୍ ଲେଭେଲ୍ ଲାଇକ୍ ହରେକ ବ୍ଲକ୍ରେ ଡିସାଇଡ୍ କରିଲେ କେତେ ଇଭାକୁଏସନ୍ ସେଣ୍ଟର୍ସ ହେବ ଆଣ୍ଡ ପ୍ରତ୍ୟେକ ଇଭାକୁଏସନ୍ ସେଣ୍ଟର୍ରେ ନୋଡାଲ୍ ଅଫିସର୍ସ ଆପଏଣ୍ଟ କରିଛି ଆଣ୍ଡ ପ୍ରତ୍ୟେକ ଇଭାକୁଏସନ୍ ସେଣ୍ଟର କେମିତି ସାନିଟାଇଜ୍ ହେବ ଆଣ୍ଡ ପର୍ଟିକୁଲାର୍ଲି କୋଭିଡ୍ ଟାଇମ୍ରେ କୋଭିଡ୍ ପେସେଣ୍ଟ ପାଇଁ ଇଭାକୁଏସନ୍ ସେଣ୍ଟର ବି ଆଇଡେଣ୍ଟିଫାଇ କରିଛି। ଦେନ୍ ସେକେଣ୍ଡ ଆପଣଙ୍କ ଡ୍ରାଇ ରେସନ୍ ଷ୍ଟକ୍ ଆଣ୍ଡ ଫ୍ୟୁଏଲ୍ ଆଣ୍ଡ ଅଲ୍ ଷ୍ଟକ୍ କେତେ ଅଛି ସେଟା ବି ଆମ ଡିଟେଲ୍ ରିଭ୍ୟୁ ହୋଇଛି। ଫ୍ରମ୍ ସିଡିଏମ୍ ଅଫିସ୍ ଅଫିସ୍ରେ ବି ଆମେ ଡିଟେଲ୍ ରିଭ୍ୟୁ କରିଛି। ପର୍ଟିକୁଲାର୍ଲି ମେଡିସିନ୍ ଷ୍ଟକ୍ କେତେ ଅଛନ୍ତି, ନେକ୍ସଟ 7 ଡେଜ୍ ପାଇଁ ଷ୍ଟକ୍ ଅଛନ୍ତି କି ନାହିଁ, କ୍ରିଟିକାଲ୍ ମେସେଜ୍ ମେଡିସିନ୍ସରେ ଷ୍ଟକ୍ ଆଭେଲେବିଲିଟି, ଏପୁର ଆମେ ଡିଟେଲ୍ ରିଭ୍ୟୁ କରିଛି। ଦେନ୍ ପାଣି ସପ୍ଲାଇ ପର୍ଟିକୁଲାର୍ଲି ରୁରାଲ୍ ଏରିଆ ଆଣ୍ଡ ଅର୍ବନ୍ ଏରିଆରେ ବି ଆମେ ଡିଟେଲ୍ ରିଭ୍ୟୁ କରିଛନ୍ତି। ପର୍ଟିକୁଲାର୍ଲି ଡ୍ୟୁରିଂ ଇଲେକ୍ଟ୍ରିସିଟି ବ୍ଲାକ୍ ଆଉଟ୍ ଅଲ୍ଟରନେଟ୍ ପାୱାର ସପ୍ଲାଇ କେମିତି ଅଛି ଆଣ୍ଡ ସେଟା ବି ଆମେ ଡିଟେଲ୍ ରିଭ୍ୟୁ କରିଛୁ। 140 ପ୍ଲସ୍ ଟୋଟାଲ୍ ଆମର ଇଭାକୁଏସନ୍ ସେଣ୍ଟର୍ସ ଆର୍ ଅବାଉଟ୍ 1200 ଇଭାକୁଏସନ୍ ସେଣ୍ଟର୍ସ, ଅବାଉଟ୍ 140 ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର୍ସ ଆଣ୍ଡ ଫ୍ଲଡ୍ ସେଣ୍ଟର୍ସ ଅଛି। ଆଜ୍ ପର୍ ଏସ୍ଓପି ଆଣ୍ଡ ଆଜ୍ ପର୍ ଡିଟେଲ୍ ସର୍ଭେ ଯେଉଁ ଭଲ୍ନରେବୁଲ୍ ଏରିଆ ଭଲ୍ନରେବୁଲ୍ ପପୁଲେସନ୍ ଆଇଡେଣ୍ଟିଫାଇ କରିଛି। ତ ହରେକ ଭିଡ଼ିଓ ଅଲରେଡି ଗୋଟେ ଭଲ୍ନରେବୁଲ୍ ଆନାଲିସିସ୍ କରିକି ଭଲ୍ନରେବୁଲ୍ ଏରିଆ ଆଣ୍ଡ ଭଲ୍ନରେବୁଲ୍ ପପୁଲେସନ୍ ଆଇଡେଣ୍ଟିଫାଇ କରିକି ରଖିଛି। ଅବାଉଟ୍ 65,000 ଏମିତି ଆଇଡେଣ୍ଟିଫାଇ କରିଛି, ବଟ୍ ଇଟ୍ ଇଜ୍ ରେଡି ସମ୍ ଚେଞ୍ଜ ବି ହୋଇପାରିବ। ଆଜ୍ ପର୍ ଆଇଏମ୍ଇ ଡାଇରେକ୍ସନ୍ ଆଣ୍ଡ ଏସ୍ଆର୍ସି ଅଫିସ୍ ଡାଇରେକ୍ସନ୍ ଆପଣଙ୍କୁ ଟାଇମ୍ଲି ଆପଣଙ୍କୁ ଇନଫର୍ମ କରିବେ। ସେଥିପାଇଁ ସ୍ପେଶାଲି ସିଡିଏମ୍ଓ ସାଙ୍ଗେ ଡିସ୍କସ୍ କରିଛି ଆଣ୍ଡ ସ୍ପେଶାଲ ସିସିସି ପ୍ରୋଭିଜନ୍ ବି କରୁଛନ୍ତି, ଯାହାପ ମେଡିକାଲ ଟିମ୍ ବି ରହିବ, ଅକ୍ସିଜେନ୍ ସିଲିଣ୍ଡର ନେସେସରି ମେଡିସିନ୍ସ ବି ରଖିବ ଆଣ୍ଡ ସେଥିପାଇଁ ସ୍ପେଶାଲ ଏମ୍ଫସାଇଜ୍ ଆଣ୍ଡ ସ୍ପେଶାଲ କେୟାର କରୁଛନ୍ତି। ଫିଜିକାଲ ଡିଷ୍ଟାନ୍ସିଂ ପାଇଁ ଦିସ୍ ଟାଇମ୍ ଅଧିକା
शेल्टर्स हम आइडेंटिफाई करी छी हम पाखरे मल्टीपर्पस साइक्लोन शेल्टर एंड क्रश शेल्टर 140 अछि पर ता छाड़ी के अनदर ऑलमोस्ट 1000 एडिशनल बिल्डिंग्स हम आइडेंटिफाई करी छी पर्टिकुलरली गवर्नमेंट बिल्डिंग जहां आरसीसी रोड अछि हां बलो तो वहां पे भी वी कैन यूज देम हां हर एक लोग आसी है को हम डिस्कशन करिवे समीक्षा को विस्तार करिवे ना अपन को इन्फॉर्म करिवो हां एज पर द हम पकरे ओड्राफ टीम एंड एनडीआरएफ टीम अछि बट एडिशनल टीम भी अछि ओड्राफ को केते टीम अछि एटा बेसिक कंफर्म जानी नॉर्मली 3 टीम्स ऑफ ओड्राफ एंड 1 टीम ऑफ एनडीआरएफ अछि बट वी विल डिस्कस दैट इज ठीक है ऑलरेडी देखन तो फिशरीज डिपार्टमेंट ऑलरेडी माइकिंग करू छथिन हम जिल्ला रे 15 फिश लैंडिंग सेंटर्स अछि ऑलरेडी वहां माइकिंग के आरंभ हो गेला एंड जस्ट नाउ हम रिव्यू रे हम जानिले कि जितने भी वेदर्स थे जो हाई सी जाए ऑल वेदर्स रिटर्न आते अन्य मानक मध्य रे अतिरिक्त जिल्लापाल नीलू महापात्र बालेश्वर उपजिल्लापाल पाटिल आशीष ईश्वर नीलगिरी उपजिल्लापाल हरिश्चंद्र जेना आईएएस प्रोबेशनर कुनाल चौहान जिल्लार समस्त वीडियो तहसीलदार समेत विभिन्न लाइन विभाग बहु अधिकारी और वरिष्ठ कर्मचारी प्रस्तुति बैठक में उपस्थित रही आलोचन अंशग्रहण करिथिले।